ମୋର ଜାନ ନା ମୁଇଁ ତୋତେ କିଛି ଦେଇପାରମି ନା ତୋତେ ଦେଇଯିବାର ଲାଗି ମୋର ପାଖେ ହେତେ ଟାଇମ୍ ଅଛେ ମୋର ଜାନ ମୁଇଁ ତୋନୁ ଏତେ ଦୂରିଆରେ ରହିଯାଇଛେ ନା ତୋତେ ୱିଶ୍ କରବାର ଛଡ଼ା ଆର୍ ମୋର ପାଖେ କିଛି ବି ନାଇଁନ ଆଉ ସେଟାକେ ତୁଇ ମୋର ମଜବୁରୀ ବୋଲି ହସି ହସି କରି ଆକ୍ସେପ୍ଟ କରିନେବୁ ମୋର ଜାନ ଇ 9 ଫେବୃଆରୀରେ ନା ମୁଇଁ ତୋତେ ଛୁଟିଆଟେ କରୁଛେ ୱିଶ୍ ହେପି ଚକୋଲେଟ୍ ଡେ ମୋର ଜାନ 2023।